ସୁଜାତା କାହା ପାଇଁ ଏକ ନାମ, ହେଲେ ମୋ ପାଇଁ ଗୋଟିଏ ସ୍ମୃତି। ସ୍ମୃତି ଯାହାକି ଏକ ଦଶନ୍ଧିରୁ ହୃଦୟ ଭିତରେ ସାଇତି ରଖିଛି, ଯେଉଁଠି ଲୁଚି ରହିଛି ଖାଲି ଅବାସ୍ତବ ଭାବନା, ଆଉ ସେ ଭାବନାର ସତ୍ୟ ସହିତ କୌଣସି ସମ୍ପର୍କ ନାହିଁ। ସେହି ଭାବନାକୁ ମନ ଭିତରେ ସାଇତି ରଖି ନିରଳାରେ ମନେ ପକାଏ କିଛି ସ୍ୱର୍ଣ୍ଣାଭ ମୁହୂର୍ତ୍ତକୁ। ହେ ସ୍ମୃତି, ମୋ ପିଲାଦିନକୁ ଆଉ ଥରେ ପାଖରୁ ଉପଭୋଗ କରିବାକୁ ସୁଯୋଗ ଦିଅ ନା, ଯେଉଁଠି ଥିବ ମୋ ଅବାସ୍ତବ ଭାବନା ଆଉ ମୋ ପ୍ରଥମ ଅନୁଭବ। ଝରକାର ଲୌହ ଦରଜା ଦେଇ ଆଖି ମୋ ଆନମନା ଥିବ, ଚାହିଁ ରହିଥିବ ଚାତକ ପରି, ଯେମିତି ବହୁତ ଦିନରୁ ଦେଖି ନାହିଁ ତାକୁ। ସତରେ କ'ଣ ସେ ଆସିବନି? ଯଦି ଆସିବ ତାହେଲେ ଏତେ ବିଳମ୍ବ କାହିଁକି? କେତେ ପ୍ରଶ୍ନ, କେତେ ଭାବନା, ହେଲେ କାହାକୁ କହିବାର ସତ୍ସାହସ ନାହିଁ ମୋ ପାଖରେ। ଆରେ ଏଇ ତ